ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC ଷ୍ଟଡି ସେଣ୍ଟର୍କୁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗଣତନ୍ତ୍ରର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିନିଅନ୍ତୁ। ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଭାରତରେ ଦଳୀୟ ବ୍ୟବସ୍ଥା ତା'ର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜଣାଇବି। ତେବେ ଯଦି ଆପଣ ତାହା ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣଗୁଡ଼ିକ କ'ଣ? ଅର୍ଥାତ୍ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଏ ତା'ର ଲକ୍ଷଣଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି, ବହୁଦଳୀୟ ବ୍ୟବସ୍ଥା, ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳ, ବ୍ୟକ୍ତିକେନ୍ଦ୍ରିକ ଦଳ, ମିଳିତ ବା ମେଣ୍ଟ ରାଜନୀତି, ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି ଇତ୍ୟାଦି ହେଉଛି ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଏ ତା'ର ଲକ୍ଷଣ। ତେବେ ଚାଲନ୍ତୁ ଆଜିର ଭିଡ଼ିଓର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭାରତୀୟ ଦଳୀୟ ବ୍ୟବସ୍ଥାର ଦୋଷ ବା ତ୍ରୁଟିଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି, ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଲ ଓ ଅର୍ଥବଳର କୁଉପଯୋଗ ଇତ୍ୟାଦି ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର କେତେକ ଦୋଷ ବା ଦୁର୍ବଳତା ଯାହାକି ଭାରତର ଦଳଗୁଡ଼ିକରେ ଦେଖାଯାଏ। ଆଜିର ତୃତୀୟ ପ୍ରଶ୍ନ ହେଉଛି, ଦଳମାନଙ୍କର ପଞ୍ଜୀକରଣ କ'ଣ? ଏହାର ଉତ୍ତର ହେଉଛି, 1951 ମସିହାର ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରାଯାଇ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ଅର୍ଥାତ୍ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ଏହି ସଂଶୋଧନ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଦଳମାନଙ୍କର 60 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ପାଇଁ କୁହାଯାଇଛି। ଅର୍ଥାତ୍ ଏହି ଜନପ୍ରତିନିଧିତ୍ୱ ଆଇନ ସଂଶୋଧନ ହେବା ପୂର୍ବରୁ ଯେଉଁ ସବୁ ଦଳଗୁଡ଼ିକ ଗଠିତ ହୋଇଥିଲା ସେ ଦଳଗୁଡ଼ିକୁ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକରଣ କରିବା ପାଇଁ 60 ଦିନର ସମୟ ଦିଆଯାଇଥିଲା ଏବଂ ଯେଉଁ ସବୁ ନୂତନ ଦଳଗୁଡ଼ିକ ନୂତନ ଭାବରେ ସୃଷ୍ଟି ହୋଇଛନ୍ତି ସେମାନଙ୍କୁ 30 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକରଣ ହେବା ପାଇଁ ଆବେଦନ କରିପାରିବେ। ଦଳମାନଙ୍କୁ ସ୍ୱୀକୃତି ଦେବା ନ ଦେବା କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଦଳମାନଙ୍କୁ ସ୍ୱୀକୃତି ଦେବା ସହ ସେମାନଙ୍କ ଦଳୀୟ ସଙ୍କେତକୁ ମଧ୍ୟ ଆୟୋଗ ସ୍ୱୀକୃତ ଦିଅନ୍ତି। ଆଜିର ଚତୁର୍ଥ ପ୍ରଶ୍ନ ହେଉଛି, ଭାରତରେ ଦେଖାଦେଉଥିବା କେତେକ ଜାତୀୟ ରାଜନୈତିକ ଦଳଗୁଡ଼ିକର ନାମ ଲେଖ। ଏହି ଚତୁର୍ଥ ପ୍ରଶ୍ନର ଉତ୍ତର ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ଏହା ଜଣାଇବା ପାଇଁ ଚାହୁଁଛି ଯେ ଭାରତରେ ମୁଖ୍ୟତଃ 2 ପ୍ରକାର ଦଳ ଦେଖିବାକୁ ମିଳନ୍ତି, ଯଥା ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ବର୍ତ୍ତମାନ ସମୟରେ 8ଟି ଜାତୀୟ ରାଜନୈତିକ ଦଳ ଏବଂ 52ଟି ଆଞ୍ଚଳିକ ରାଜନୈତିକ ଦଳ ଦେଖିବାକୁ ମିଳନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଏହି ଯେଉଁ ଚତୁର୍ଥ ପ୍ରଶ୍ନ ଅଛି ତା'ର ଉତ୍ତର ଆଡ଼କୁ ଯିବା। ଏହାର ଉତ୍ତର ହେଉଛି, ବହୁଜନ ସମାଜ ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଜାତୀୟବାଦୀ କଂଗ୍ରେସ ପାର୍ଟି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ନ୍ୟାସନାଲ୍ ପିପୁଲ୍ସ ପାର୍ଟି, ଏଗୁଡ଼ିକ ହେଉଛି ଭାରତରେ ଦେଖାଦେଉଥିବା 8ଗୋଟି ଜାତୀୟ ରାଜନୈତିକ ଦଳ ଯାହାକି ଭାରତରେ ଦେଖାଦିଅନ୍ତି। ତେବେ ଚାଲନ୍ତୁ ଆଜିର ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଅନ୍ୟ ପ୍ରଶ୍ନ ହେଉଛି, ଭାରତରେ ଦେଖାଦେଉଥିବା କେତେକ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ନାମ ଲେଖ। ଏହାର ପୂର୍ବ ପ୍ରଶ୍ନରେ ମୁଁ ଆପଣଙ୍କୁ ଜଣାଇଲି କି ଭାରତରେ ମୁଖ୍ୟତଃ 2 ପ୍ରକାର ଦଳ ଦେଖିବାକୁ ମିଳନ୍ତି, ଯଥା ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ବର୍ତ୍ତମାନ ଆମେ କେତେକ ଆଞ୍ଚଳିକ ରାଜନୈତିକ ଦଳ ବିଷୟରେ ଜାଣିବା। ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଲି କି 52ଟି ଆଞ୍ଚଳିକ ରାଜନୈତିକ ଦଳ ଭାରତରେ ଦେଖିବାକୁ ମିଳନ୍ତି, ସେଥିମଧ୍ୟରୁ କେତେକ ହେଉଛନ୍ତି ବିଜୁ ଜନତା ଦଳ ବା BJD, ଅକାଳୀ ଦଳ ଯାହାକି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ, ଆମ୍ ଆଦମୀ ପାର୍ଟି, AIADMK ବା ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଘମ, DMK ବା ଦ୍ରାବିଡ଼ ମୁନେତ୍ରା କାଜାଘମ, ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ୍ କନ୍ଫରେନ୍ସ, ଆସାମ ଗଣ ପରିଷଦ ଇତ୍ୟାଦି ହେଉଛି କେତେକ ଆଞ୍ଚଳିକ ରାଜନୈତିକ ଦଳ ଯାହାକି ଭାରତରେ ଦେଖିବାକୁ ମିଳେ। ଆଜିର ଷଷ୍ଠ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି ବା ଦର୍ଶନଗୁଡ଼ିକ କ'ଣ? ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଚାରଧାରାଗୁଡ଼ିକ କ'ଣ କ'ଣ?
ତେବେ ଚାଲନ୍ତୁ ଏହାର ଉତ୍ତର ଆଡ଼କୁ ଯିବା। ଏହାର ଉତ୍ତର ହେଉଛି ଜାତୀୟତାବାଦ, ଜାତୀୟ ସଂହତି, ଗଣତନ୍ତ୍ର, ଧର୍ମନିରପେକ୍ଷତା, ଗାନ୍ଧୀବାଦ, ଗଣତାନ୍ତ୍ରିକ ସମାଜବାଦ, ସାମାଜିକ ନ୍ୟାୟ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ ଇତ୍ୟାଦି ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା ବା ଦର୍ଶନ। ଆଜିର ଅନ୍ୟ ପ୍ରଶ୍ନ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ଦର୍ଶନ ବା ନୀତି କ'ଣ, ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରାଗୁଡ଼ିକ କ'ଣ। ଏହାର ଉତ୍ତର ହେଉଛି ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ, ଔପନିବେଶିକତାବାଦ ଓ ବର୍ଣ୍ଣବାଦର ବିରୋଧ, ଉଦାରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି, ବିଶ୍ୱଶାନ୍ତି, ମହିଳା, ଆଦିବାସୀ, ହରିଜନ ଓ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା ଇତ୍ୟାଦି ହେଉଛି କେତେକ ଭାରତୀୟ ଜାତୀୟ କଂଗ୍ରେସର ନୀତି ବା ଦର୍ଶନ। ଅନ୍ୟ ପ୍ରଶ୍ନ ହେଉଛି କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ଉତ୍ତର ହେଉଛି କଂଗ୍ରେସ ଦଳ 1885 ପ୍ରତିଷ୍ଠିତ ହୋଇଥିଲା ଏବଂ କାହା ଦ୍ୱାରା ହୋଇଥିଲା, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆପଣ ଏହା ଜାଣିବା ସହିତ ଭାରତୀୟ ଜାତୀୟ କଂଗ୍ରେସର ସଙ୍କେତ କ'ଣ ତାହା ମଧ୍ୟ ଜାଣିନିଅନ୍ତୁ। ଭାରତୀୟ ଜାତୀୟ କଂଗ୍ରେସର ସଙ୍କେତ ହେଉଛି ହାତ ବା ହାତ ପାପୁଲି। ତେବେ ଚାଲନ୍ତୁ ଆଜିର ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଦଳବଦଳ ବିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି କୌଣସି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିକଟରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିଲା ପରେ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ ଦଳ ଲମ୍ପ ପ୍ରଦାନ କରିବା ବା ଅନ୍ୟ ଦଳକୁ ଚାଲିଯାଏ, ଏହାକୁ ଦଳବଦଳ କୁହାଯାଏ। ଏହାକୁ ଠିକ୍ ଭାବରେ ବୁଝିବାକୁ ଗଲେ ଯଦି କୌଣସି ବ୍ୟକ୍ତି କୌଣସି ଅନ୍ୟ ଦଳ ପକ୍ଷରୁ ନିର୍ବାଚନ ଲଢ଼େ ଏବଂ ସେଠାରୁ ସେ ସଂସଦ କିମ୍ବା ବିଧାନସଭାକୁ ନିର୍ବାଚିତ ହୁଏ କିମ୍ବା ଜିତେ ଏବଂ ଶପଥ ନିଏ ଏବଂ ସେ ଶପଥ ନେଇ ସାରିଲା ପରେ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଯଦି ସେ ଅନ୍ୟ କୌଣସି ଦଳକୁ ସେ ଲମ୍ପ ପ୍ରଦାନ କରେ ବା ଅନ୍ୟ କୌଣସି ଦଳକୁ ଚାଲିଯାଏ, ତେବେ ତାହାକୁ ଦଳବଦଳ କୁହାଯାଏ। ଏହି ଦଳବଦଳକୁ 1985 ଦଳବଦଳ ବିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଏହା ଦଳବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତା ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଦଶମ ପ୍ରଶ୍ନ ହେଉଛି ମେଣ୍ଟ ବା ମିଳିତ ସରକାର କ'ଣ? ଏହାର ଉତ୍ତର ହେଉଛି ମେଣ୍ଟ ବା ମିଳିତ ସରକାର ଅର୍ଥ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିନପାରିଲେ ସେହି ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ମିଳିତ ଭାବରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କରନ୍ତି, ତାହାକୁ ମେଣ୍ଟ ବା ମିଳିତ ସରକାର କୁହାଯାଏ। ଆଜିର ଭିଡ଼ିଓର ଅନ୍ତିମ ପ୍ରଶ୍ନ ହେଉଛି ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ ବା ଜାତୀୟ ରାଜନୈତିକ ଦଳ କହିଲେ କ'ଣ? ଏହାର ଉତ୍ତର ହେଉଛି ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭାର ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟର 6% ଭୋଟ, 4 କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତିକମ୍ରେ 3 ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ତାହାକୁ ଜାତୀୟ ଦଳ ବୋଲି କୁହାଯାଏ। ତେବେ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଏ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତାହେଲେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହା ସହିତ ସମ୍ପର୍କିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଦେଖିବା ପାଇଁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।